ଆଜି ଛାତ ଉପରେ ବୁଲୁ ବୁଲୁ ଦେଖିଲି ପୋଟଳ ଗଛ ଗୁଡ଼ାକରେ ବହୁତ ଗୁଡ଼ିଏ ପତ୍ର ହେଇଛି ଆଉ ଫୁଲ ବି ହେଉଛି, ଯେଉଁ ଫୁଲରେ କି ଫଳ ହେଉନି। ଆଉ କିନ୍ତୁ ଭାବିଲି କି ସବୁ ଗଛ ତ କିଛି ନା କିଛି କାମରେ ଆସୁଥାଏ। ପୋଟଳ ପତ୍ର ଗୁଡ଼ାକରେ ଯେମିତି କଲରା ପତ୍ର ବରା କରା ହୁଏ, ସେମିତି କରିହେବ କି, ଏହା ଭାବିକି ୟୁଟ୍ୟୁବଟାକୁ ଖୋଲିକି ବସିକି ଦେଖିଲି କି ସତରେ ସେମିତି କରିହେଉଛି। ତେଣୁକରି କିଛି ପତ୍ର ମୁଁ ତୋଳିକି ନେଇ ଆସିଲି। ନେଇ ଆସିକି ତାକୁ ଧୋଇ ଦେଇକି ଯେମିତି ବେସନ, ଲୁଣ, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା କିଛି ଦେଇକି ପକୁଡ଼ି ବନାନ୍ତି, ସେମିତି ବନେଇଦେଲି। ବନେଇଲା ବେଳେ ମୁଁ ଭାବିଥିଲି ଏ ଟିକେ ଭଲ ଲାଗିବ, ମାନେ ପିତା ତ ଲାଗିବନି, ଏଇଆ ଭାବିଥିଲି। କିନ୍ତୁ ଖାଇବା ବେଳକୁ ଦେଖିଲି ଟିକେ ଟିକେ ସାମାନ୍ୟ ପିତା ଲାଗିଲା। କଲରା ପତ୍ର ପିଠା ଭଳିଆ ତ ପିତା ନାହିଁ, କିନ୍ତୁ ତଥାପି ପିତା କିଛି ଲାଗିଲା। ଯାହା ହେଉ, କିନ୍ତୁ ପକୁଡ଼ି ଗୁଡ଼ିକ ଭଲ ହେଇଥିଲା। ଟିକେ ପିତା ଲାଗିଲା ଅବଶ୍ୟ, କିନ୍ତୁ ପ୍ରତ୍ୟେକ ଜିନିଷ ତ ଦେଖିକି ଶିଖନ୍ତି ମଣିଷ ନା ନିଜେ କିଛି ଶିଖିଥାନ୍ତି। ଗୋଟେ ନୂଆ କିଛି ଜାଣିଲି। ମୋ ପୋଟଳ ଗଛରେ ଫଳ ନ ଫଳିଲେ ବି ପତ୍ର ତ ହେଉଛି, ସିଏ ତ କିଛି କାମରେ ଆସିବ, ଏହା ଭାବିକି ରହିଲି। ଆପଣମାନଙ୍କ ପାଖରେ ଯଦି ପତ୍ର ଅଛି ବି କରିକି ଖା।